ଆମେ ବର୍ତ୍ତମାନ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ସ୍ୱର ବ୍ଲକ ମାଣିତ୍ରୀ ପଞ୍ଚାୟତ ଗୋପାଳପୁର ଇଲାମ୍ପଦା ଆଦିବାସୀରେ, ଯେଉଁଠି ଦୀର୍ଘ ବର୍ଷ ଧରି ଆଦିବାସୀମାନେ ବସବାସ କରନ୍ତି। ତେବେ ଆଦିବାସୀମାନଙ୍କ ପାଖରେ କେତେ ସରକାରୀ ଯୋଜନା ପହଞ୍ଚିଛି ଏବଂ ସରକାରୀ ଯୋଜନା କ'ଣ ସବୁ ଅପହଞ୍ଚ ଅଛି ତାକୁ ନେଇ ଦେଖିବା ଅର୍ଗସର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଚାଲନ୍ତୁ ଯିବା ଗାଁ ମଧ୍ୟକୁ। ଇଲାମପଦା ଗାଁକୁ ବାଟ ହୁଡ଼ିଛି ବିକାଶ, ଗରିବ ଆଦିବାସୀଙ୍କୁ ପ୍ରତାରଣା, ସରକାରୀ ସହାୟତା ସାତ ସପନ। ବାଲେଶ୍ୱର ଜିଲ୍ଲା ଗୋପାଳପୁର ଇଲାମପଦା ଗାଁର ଦୃଶ୍ୟ। ଏହି ଗାଁରେ 50ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି, ମାତ୍ର ଗାଁରେ ଆଜି ଯାଏ କାହାକୁ ମିଳିନି ଆବାସ। ଆବାସ ଯୋଜନା ଗ୍ରାମବାସୀଙ୍କ ପାଇଁ ପାଲଟିଛି ସାତ ସପନ। କେବଳ ଆବାସ ନୁହେଁ, ସମସ୍ତ ପ୍ରକାର ସରକାରୀ ଯୋଜନାରୁ ଗ୍ରାମବାସୀ ବଞ୍ଚିତ। ଗାଁକୁ ଯିବାକୁ ଭଲ ରାସ୍ତାଘାଟେ ନଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ କରି ମୌଳିକ ସୁବିଧା ବି ଅପହଞ୍ଚ। ଯୋଜନା ବୋଲିକି ସେ ଚାଉଳଟା କଣ ମିଳୁଛି ଆଉ କିଛି ନୁହେଁ। ନା ଘର ଘର ମିଳିଲାଣି? ନା ମିଳିନି। ସେ କରିଦେବା କଥା କହୁଛନ୍ତି, ହେଇନି ଆଜି ପର୍ଯ୍ୟନ୍ତ ବି। ନା ପଟ୍ଟା ବି କହୁଛନ୍ତି ହଁ ଦେବେ ବୋଲି କହିଛନ୍ତି, ଏପର୍ଯ୍ୟନ୍ତ ବି ହେଇନି। ନା ଆମେ ପଚାରୁଛେ ଯେ ସେ କହୁଛନ୍ତି ହଁ ହବ, ତମର ତ କିଛି ନାହିଁ, ଏଇରକ ସବୁ କହିକି କାଟି ଦେଉଛନ୍ତି ଆଉ। ଯୋଜନା କରିଛନ୍ତି ବୋଲି କହୁଛନ୍ତି, କାହିଁ କିଛି ତ ନାହିଁ ଆଦିବାସୀଙ୍କ ପାଇଁ, ପଟା ନାହିଁ, ପାଉତେ ନାହିଁ, ଛୁଆ ପିଲା କିଛି ପଢ଼ି ପାରୁନାହାନ୍ତି। ଆମ ଛୁଆ ପିଲାଙ୍କ ଗୁଡ଼ାକ କେମିତି ପଢ଼େ? ନବୀନ ପଟ୍ଟନାୟକ କହେ ଛୁଆ ଆଦିବାସୀ ଛୁଆ ଭଲରେ ପଢ଼ନ୍ତୁ, କାହିଁ ପଟା ପାଉତି ହେନେ ସିନା ଛୁଆ ସବୁ ପଢ଼ିବେ, ତ ପଢ଼ି ପାରୁନାହାନ୍ତି। କାମ କରୁଛୁ ଖାଉଛୁ ଆଉ ମାଗେ କିରେ ଖାଉଛୁ ଆଉ କେମିତି ଛଡ଼ିବୁ? ସିଏ ତ ସେନା ତ କହିବୁ ନା ତମେ ନାଗେ ଭତ୍ତା କରେଇବେ, ଏଇରକମ କରେଇବେ, ତାଙ୍କର ବଟ ନେଇକିରି କାହିଁ ଭତ୍ତା ଖାଇବେ କିଛି କାହିଁ। ସବୁଠୁ ଦୁର୍ଭାଗ୍ୟର ବିଷୟ, ଏ ଯାଇ ଗାଁର ହିତାଧିକାରୀଙ୍କୁ ଭତ୍ତା ବି ମିଳୁନି। ଇଏ ହେଉଛନ୍ତି ଶାନ୍ତି ସିଂ, ଯିଏକି ତିନି ବର୍ଷ ଧରି ସ୍ୱାମୀଙ୍କ ମୃତ୍ୟୁ ପରେ ମଧ୍ୟ ବିଧବା ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ବର୍ଷ ବର୍ଷ ଧରି ରହି ଆସୁଥିଲେ ମଧ୍ୟ ସ୍ଥାୟୀ ଜମି ପଟ୍ଟା ମିଳୁନଥିବାରୁ ପିଲାମାନେ ପାଠ ପଢ଼ିବା ପାଇଁ ଆବଶ୍ୟକ ସ୍ଥାୟୀ ବାସସ୍ଥାନ ପ୍ରମାଣପତ୍ର ଦେଇପାରୁନଥିବାରୁ ଅଧାରୁ ପାଠପଢ଼ା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ବୁଟ ନବା ବେଳେ ତ ଆସିବେ ସବୁ, ଭତ୍ତା କରିଦେବା, ଘର କରିବା, ଘର ପରେ ସବୁ ଭାଙ୍ଗିଗଲା, ପଲିଥିନ ବି ଗୋଟେ କିଣିକି ବାକି ଧାର କରିକି ଏଣୁ ସେଣୁ ପଇସା ଲୋକଙ୍କ କତିରେ ଆଣିକି ପଲିଥିନ ପକେଇନି, ଆଉ ଛୁଆ ତ ଖଟି ପାରୁନାହାନ୍ତି, କିଛି କାମ ଦାମ ଶିଖି ନାହାନ୍ତି, ଆଉ କ'ଣ କରିବୁ, ଯାହା ଦୁଃଖ କଷ୍ଟରେ ଚଳୁଛେ ଆଉ। ଘର କହିଲେ ଏଠି କାହାରି ପଟା ନାହିଁ, ପଟା ନଥିବା ଫଳରେ ପିଲାମାନେ ଯାହା ପ୍ରଥମରୁ ପଞ୍ଚମ ଯାଏଁ ପଢ଼ୁଛନ୍ତି, ତାପରେ ନେକ୍ସଟ ଯେ ପଢ଼ିବା ପାଇଁ ଗଲେ ତାଙ୍କୁ କାଷ୍ଟ ସାର୍ଟିଫିକେଟ୍ ମାଗୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ କାଢ଼ିବାକୁ ଗଲେ ଆରଆଇ ତହସିଲ ମାଗୁଛନ୍ତି ଜମି ପଟା, ଯାହାଫଳରେ ତାଙ୍କର ଜମି ପଟା ନାହିଁ, ଯାହାଫଳରେ ସେମାନେ ଉପରକୁ ଆଉ ପଢ଼ିପାରୁନାହାନ୍ତି। ପୁରୁଷ ପୁରୁଷ ଧରି ଏହି ଲୋକେ ଏହି ଗାଁରେ ବସବାସ କରିଛନ୍ତି, ମାତ୍ର ନା ମିଳିଛି ସରକାରୀ ସୁବିଧା, ନା ପହଞ୍ଚିଛି ପ୍ରଶାସନ, ମିଳିଛି ତ କେବଳ ହୁଳାହୁଳା ପ୍ରତିଶ୍ରୁତି। ଗାଁର ଚିତ୍ର ତ ଦେଖିଲେ, ଯେଉଁଠି ଗାଁ ଲୋକମାନେ ବିଭିନ୍ନ ମୌଳିକ ସୁବିଧାରେ ଉବୁଡ଼ୁବୁ ହେଉଛନ୍ତି, କେଉଁଠି ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ମିଳୁନାହିଁ ତ ପୁଣି କେଉଁଠି ଘର ଏବଂ ପଟା ମିଳୁନାହିଁ, ଯାହାକି ଲୋକମାନଙ୍କୁ ବିଭିନ୍ନ ଯୋଜନାରୁ ବଞ୍ଚିତ କରିଛି। ତେବେ କେବେ ସରକାର ଏହା ଉପରେ ଦୃଷ୍ଟି ଦେବେ ଏବଂ ସ୍ଥାନୀୟ ପ୍ରଶାସନ କେବେ ଏହି ଗାଁରେ ଲୋକଙ୍କ ପାଖରେ ଯୋଜନା ପହଞ୍ଚାଇ ପାରିବ ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ସ୍ୱରରୁ ଗଦର ସାହୁ, ଅର୍ଗସ ନ୍ୟୁଜ୍।